ସେଇ ଏକନାଥର କଥା ମୁଁ କହୁଛି। ବହୁତ ବଡ଼ ଭକ୍ତ ସିଏ, ବହୁତ ଫେମସ୍ ଭକ୍ତ ଉତ୍ତର ଭାରତର। ଗୃହସ୍ଥ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ। ତାର ସ୍ତ୍ରୀ ବହୁତ ମାନେ ଭକ୍ତ ନଥିଲେ, ଆଙ୍କର ଗୁଣରୁ ପରିବର୍ତ୍ତନ ହେଇଗଲେ। ସେ ବହୁତ ବଦମାସ ଥିଲେ। ଗୋଟିଏ ଦିନର ଘଟଣା, ଏକନାଥ ବ୍ରାହ୍ମଣ କୂଳରେ ଜନ୍ମ ହେଇଛନ୍ତି, ନିତ୍ୟ ସତ୍ୱସ୍ଥ। ସବୁ ବ୍ରାହ୍ମଣମାନେ ତାଙ୍କୁ ଈର୍ଷା କରନ୍ତି। କାହିଁକି? ଇଏ ଏତେ ଶାନ୍ତ, ଯିଏ ଦେଖନ୍ତି ତାଙ୍କୁ ଆଦର କରନ୍ତି। ମଣିଷ ମଣିଷକୁ ଆଦର କରୁଛି କି ଆଜ୍ଞା? ଆମେ ବାପା ପୁଅକୁ ଜନ୍ମ ଦେଇଛି, ସେ ପୁଅ ଆଜି ବିବାହ ହେଇଗଲା ପରେ ବାପା ତାକୁ ଭଲ ପାଉନି, ପୁଅ ତାକୁ ଭଲ ପାଉନି। ମଣିଷ ମଣିଷକୁ ବି ଭଲ ପାଉନି। ଏ ଶରୀରରେ ଏତେ ପଶୁତ୍ୱ ଭାବ ତାର ବଢ଼ିଯାଉଛି, ମଣିଷ ମଣିଷକୁ ଆଦର କରିପାରୁନି। କାହିଁକି? କେମିତି ଆଦର କରିବ? ସେ ଜାଣିଲେ ସିନା ଜଗନ୍ନାଥଙ୍କର ସନ୍ତାନ, ତାକୁ ଆଦର କରିବ। କେମିତି କରିବ ଯେ? କରିପାରିବ। କିନ୍ତୁ ଆତ୍ମସ୍ଥିତିରେ ରହିଲେ ଜଗତର କ'ଣ କଲ୍ୟାଣ ହେବ? ଜଗତର ଏତେ ଆଜି ଉତ୍ପାତ ହେଉଛି, ଏତେ ବଦମାସ ହେଉଛି, କାହିଁକି ହେଉଛି? ଲୋକମାନେ ଜାଣୁନାହାନ୍ତି, ଘୃଣା କରୁଛନ୍ତି, ଆତ୍ମସ୍ଥିତିରେ ନାହାନ୍ତି। ସମସ୍ତେ ଜଗନ୍ନାଥଙ୍କର ସନ୍ତାନ, ତାଙ୍କୁ ଆମେ ସାହାଯ୍ୟ କରିବା। ଜଣେ ତ ଆତ୍ମଚେତନାରେ ଥିଲେ ସେ କଥା କରିବ। ଏକନାଥ କ'ଣ କଲେ? ତାଙ୍କୁ ବ୍ରାହ୍ମଣମାନେ ଈର୍ଷା କଲେ, କାରଣ ତାଙ୍କୁ ସମସ୍ତେ ଭଲ ପାଉଛନ୍ତି, ସେ ଶାନ୍ତ ଲୋକ। ଗୋଟେ ଗରିବ ବ୍ରାହ୍ମଣଟେ ଥାଏ, ତା ଝିଅ ବିବାହ ହେଇପାରୁନଥାଏ। ତେଣୁ ସେ ଗାଁର ବ୍ରାହ୍ମଣମାନେ କହିଲେ, ଦେଖ, ତୁମେ ଯଦି ଏକନାଥକୁ ରଗେଇ ଦେବ, ତା ଅନ୍ତରରେ କ୍ରୋଧ ଜାଗ୍ରତ କରିଦେବ, ତାର ତମ ଝିଅର ବ୍ୟବହାର ପାଇଁ ଯାହା ଟଙ୍କା ଦରକାର ଆମେ ସବୁ ଦେବୁ। ତେଣୁ ଏକନାଥ କ'ଣ କରନ୍ତି? ତାଙ୍କ ଘରେ ମନ୍ଦିର କରିଛନ୍ତି, ମନ୍ଦିରରେ ପୂଜାରୀ କାମ କରନ୍ତି, ପୂଜା ସେବା କରୁଛନ୍ତି। ଇଏ ଲୋକ ଗଲା ଏକନାଥ ଅନ୍ତରରେ କ୍ରୋଧ ଆଣିବା ପାଇଁ। କ'ଣ କଲା ନା ଚପଲ ପିନ୍ଧିକି ଗଲା, ଅଗାଧୁଆ ଚପଲ ପିନ୍ଧିକି ମନ୍ଦିର ଭିତରେ ପଶିଲା। ଆଜ୍ଞା, ଆପଣ ହୁଅନ୍ତୁ, ମୁଁ ହୁଏ, ଓ ଚପଲ ପିନ୍ଧି ଜଣେ ଠାକୁର ମନ୍ଦିର ଭିତରେ ପଶିଯିବ, ଆମେ ତ ନିଶ୍ଚିତ କ୍ରୋଧ ଆସିବେ। ବାହାର, ବାହାର ଭାଇ, ବାହାର, ଶୀଘ୍ର ବାହାର ଯା। ଆମେ ଏତିକି ନ କ୍ରୋଧ କଲେ ବି କହିବା, ଭାଇ ପଳା। ସିଏ କ'ଣ କଲେ? ଠାକୁରଙ୍କ ଆଗରେ ତା ପାଦ ତଳେ ପଡ଼ିଗଲେ ଏକନାଥ। କାରଣ ସିଏ ଆତ୍ମଚେତନାରେ ଅଛନ୍ତି ନା, ତାଙ୍କ ଦୃଷ୍ଟିଟା ତ ଆତ୍ମମୟ ଦୃଷ୍ଟି। ସିଏ କ'ଣ ଦୋଷ ଦେଖୁଛନ୍ତି? ଯେତେବେଳେ ପାଦ ତଳେ ପଡ଼ିଗଲେ, ତାଙ୍କୁ ଧରିଲେ, କହିଲେ, ଭାଇ, ମୋ ଘରକୁ ଆସ। ତାର ଘରକୁ ନେଲେ, ଘରକୁ ନେଇଗଲେ। ଇଏ ହେଉଛି ଦୁଷ୍ଟ ଲୋକ। ଇଏ ଆସିଥିଲା ଏକନାଥଙ୍କର ଅନ୍ତରରେ କ୍ରୋଧ ତିଆରି କରିବା ପାଇଁ। ସ୍ତ୍ରୀ କହିଲେ, ଯେତେ ଭଲ ଜିନିଷ ଘରେ ଅଛି ସବୁ ବାହାର କର, ତୋ ସୁନା ଗଣା ଦେ। ସୁନା ଗଣା ନେଇଗଲା, ବନ୍ଧା ପକେଇକି ଆଣିଲା ଚାଉଳ ଡାଲି, ଭଲ ଭଲ ଜିନିଷ। କହିଲା, ଆକୁ ଆଜି ରୋଷେଇ କରି ଖାଇବାକୁ ଦେ। ନା କାହିଁକି? ନା ଇଏ ଏତେ ବଡ଼ ଭକ୍ତ, ଆମେ ତ ଅଭକ୍ତ, ଆମେ ଗାଧେଇକି ମନ୍ଦିରକୁ ଯାଉଛେ, ନ ଗାଧେଇଲେ ଆମେ ମନ୍ଦିରକୁ ଯାଇପାରୁନାହିଁ। କିନ୍ତୁ ଇଏ ଏତେ ବଡ଼ ଭକ୍ତ, ୟାର ଅନ୍ତର ଏତେ ଭାବ, ଇଏ ଜାଣିପାରୁନି ଇଏ ଗାଧେଇଛି କି ନାହିଁ, ଚପଲ ପିନ୍ଧିକି ଇଏ ମନ୍ଦିରକୁ ପଳେଇ ଯାଉଛି। ଇଏ ତ କେତେ ବଡ଼ ଭାବ ଭକ୍ତି ୟାର ଅଛି। ଆମର ତ ଏ ଜିନିଷ ନାହିଁ, ଆମେ ଠାକୁରଙ୍କର ସେବା କରିକି। ୟା ତା ସ୍ତ୍ରୀ କହିଲେ, ୟା ପାଦ ଧୋ, ପାଦ ଧୋଇକି ପାଣି ପା। ଯିଏ ଯାଇଛି ଏକନାଥର କ୍ରୋଧ ତିଆରି କରିବା ପାଇଁ, ସିଏ ପାଗଳ ହେଇଗଲାଣି। ଆରେ, ଇଏ କ'ଣ ମୋତେ ଏମିତି ସମ୍ମାନ ଦେଉଛନ୍ତି? ସ୍ତ୍ରୀ କହିଲେ, ବହୁତ ସୁନ୍ଦର ଭାବରେ ରୋଷେଇ କର, ତାକୁ ଫୁଲ ଚନ୍ଦନ ଦେଇ ଘର ଭିତରେ ରଖ, ରୋଷେଇ କରିସାରିବୁ, ଭଗବାନଙ୍କ କତିରେ ଭୋଗ ଲଗେଇ ତାକୁ ଆଗେ ସୁନ୍ଦର ଭାବରେ ଖାଇବାକୁ ଦେବୁ। କାରଣ ୟା ଭଳିଆ ଭକ୍ତ କିଏ ଅଛି? ଚପଲ ମାଡ଼ିକି ଜାଣିପାରୁନି, ଭାବ ତାର ଏତେ ମନ୍ଦିର ଭିତରେ ପଶିଗଲାଣି। ଯିଏ ଯାଇଥିଲା ଏକନାଥଙ୍କ ଅନ୍ତରରେ କ୍ରୋଧ ତିଆରି କରିବା ପାଇଁ, ସିଏ ପାଦ ତଳେ ପଡ଼ିକି ସ୍ୱାମୀ ସ୍ତ୍ରୀଙ୍କର ଭୋ ହୋଇ କାନ୍ଦୁଛି, ଆଜ୍ଞା, ମୁଁ ଭକ୍ତ ନୁହେଁ, ମୁଁ ଆଜି ଭକ୍ତ ହେଇଗଲି, ମୁଁ ଆଜି ମନୁଷ୍ୟତ୍ୱ ପ୍ରାପ୍ତ ହେଲି, ମୋର ପଶୁତ୍ୱ ଥିଲା। କେମିତି ପ୍ରାପ୍ତ ହେଲି? ନା ଜଣେ ଆତ୍ମଶୀଳ, ଆତ୍ମଚେତନଶୀଳ, ଭଗବତ ଚେତନଶୀଳ ଭକ୍ତର ସଙ୍ଗରେ, ଆପଣଙ୍କ ଭଳିଆ ଭକ୍ତଙ୍କ ସଙ୍ଗରେ। ଆପଣ ମୋତେ ଘୃଣା କଲେନି, ଆପଣଙ୍କ ଦୃଷ୍ଟିରେ କେବଳ ଆତ୍ମଚେତନା ଦୃଷ୍ଟିରେ ମୋତେ ଦେଖିକି ଆଜି ମୋତେ ମଣିଷ କରିଦେଲେ। ଇଏ କଲ୍ୟାଣ, ସମାଜର କଲ୍ୟାଣ କେମିତି ହେବ? ଆତ୍ମଚେତନଶୀଳ ଲୋକମାନେ ଯେତେବେଳେ ହରି କଥା କହିବେ, ପ୍ରଚାର କରିବେ, ବ୍ୟବହାର କରିବେ, ନହେଲେ ହେବନି।